ବର୍ତ୍ତମାନ ସୁଦ୍ଧା ଆମେ ଗୁଣନ ବିଷୟରେ ବହୁତ କିଛି ଆମର ଆଇଡିଆ ଆସିଗଲା, ତାହେଲେ ବର୍ତ୍ତମାନ ଆମେ ଏଇ କ୍ଲାସରେ ଆଉ କିଛି କମ୍ପ୍ଲିକେଟେଡ୍ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଣନ ଶିଖିବା। ଏକ୍ସାମ୍ପଲ୍ ଅଛି ତୁମର 99 × 88, ତାହେଲେ ଏଇଟାକୁ ତୁମେ ଗୁଣନ କର। ତ କେମିତି ବାହାର କରିବାର ଗୁଣନଫଳ ତୁମେ ଜାଣିଛ, ମୁଁ ତୁମମାନେ କହିଛି ପ୍ରଥମେ 9 କୁ 8 ସହିତ ଗୁଣ କରିବ, କେତେ 9 × 8 କେତେ ହେଇଗଲା ନା 72, 72, 72 ଏଠି ରହିବ କେତେ 2, ଏଠି ରହିବ କେତେ 7, କ୍ୟାରି କଲ ତୁମେ। କ୍ୟାରି କଲା ପରେ ତାପରେ କ'ଣ କରିବ, ନେକ୍ସଟ ଷ୍ଟେପ୍ ହେଉଛି କ'ଣ, ତୁମେ 8 କୁ 9 ସହିତ ପୁଣି ଗୁଣନ କରିବ, କେତେ ହେଉଛ ସେ 9 କେତେ ହେଉଛି 72, 72 ସହିତ ତୁମେ 7ଟା, 72 + 7 କେତେ ହେଇଗଲା 7 × 2 = 9, 79, 79 2 ଆସିଗଲା। ସେଇଭଳି ଭାବରେ ନେକ୍ସଟ କାମ କ'ଣ, ନେକ୍ସଟ କାମ ହେଲା କ'ଣ ନା ପୁଣି 8 କୁ ତୁମେ 9 ସହିତ ଗୁଣନ କର, 9 କେତେ ହେଇଯିବ, 9 ସେଇ 72, କିନ୍ତୁ 8 × 9 = 80 ଅଛି, ତାହେଲେ ଏଠୁ କେତେ 0 ଷ୍ଟାର୍ଟ ହେବ, 72 ହେଲେ କେତେ ହେଇଯିବ 2 ରହିବ, ଏଠି କ୍ୟାରି 7 ରହିବ, ଆଗରୁ 7 ହେଲେ 7 କାଟିଦିଅ, ବର୍ତ୍ତମାନ ତୁମର କ୍ୟାରି ଆସିଲା କେତେ ନା 7। ତାପରେ ପୁଣି କର 9 କେତେ ହେଇଗଲା 72, 72 ଆସିଗଲା, 9 × 8 ଯେଉଁଟାକି ତୁମର 72, ସେଥିରେ କ'ଣ କରିବ ନା ତୁମେ 7ଟାକୁ ଯୋଗ କରିବ, କେତେ ହେଇଗଲା ସେଇ 79, ତାହେଲେ 9 ସେ ଓକେ। ତ ବର୍ତ୍ତମାନ ତାଟା ଯୋଗ କରିଦିଅ, ତାହେଲେ ଯୋଗ କରାଗଲେ କେତେ ପାଇବ, 2 + 0 ତ କେତେ ହେଲା 2 ଆସିଗଲା, 9 × 2 କେତେ ହେଲା 11, 1 କେତେ ହେଲା 1, ତାପରେ 9 ଏଇଟା 9 ଅଛି, 9 × 1 = 10, 17, 7 କେତେ ହେଲା 1, 7 × 1 = 8, ବୁଝିପାରିଲ, ତାହେଲେ ତୁମର ଉତ୍ତରଟା ଏତିକି ଆସିଗଲା। ତ ସେଇଭଳି ଭାବରେ ତୁମ ପାଇଁ ଗୋଟେ କାମ, ତୁମେ ଏଇଟାକୁ ନିଜେ ନିଜେ ସମାଧାନ କର। କୋଶ୍ଚିନ୍ଟା ହେଉଛି ତୁମ ପାଇଁ, କୋଶ୍ଚିନ୍ଟା ହେଲା କ'ଣ ନା 53 × 78ର ଗୁଣଫଳଟା କେତେ ହେବ, ତୁମେ ଆର ଉତ୍ତରଟାକୁ ତୁମେ ଏ ବକ୍ସ ମଧ୍ୟରେ ସମାଧାନ କରିକି ଲେଖ। ବହୁତ ଜଲ୍ଦି ମାନେ ସ୍ପିଡ୍ କରିବାକୁ ଚେଷ୍ଟା କର, କାରଣ ତୁମେ ଆ ବିଷୟରେ ବହୁତ କିଛି ଜାଣିଗଲେଣି ଗୁଣନ। ପ୍ରଥମେ ଦେଖ 8 × 3 କେତେ ହେଉଛି 24, ତାହେଲେ 4 ରଖିଲି, 2ଟା ଏଠି କ୍ୟାରି କଲି, ତାପରେ ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିବି, 8 × 9 = 5, 8 × 5 ଜାଣିଛ 40, 40ରେ କ୍ୟାରି କରିଛି କେତେ 2, ତାହେଲେ 2 ମିଶାଇ ଦିଅ, 40ରେ 2 ମିଶିଲେ କେତେ 42 ଓକେ। ତାହେଲେ ନେକ୍ସଟ ଷ୍ଟେପ୍ କ'ଣ ହେଉଛି, ନେକ୍ସଟ ଷ୍ଟେପ୍ ହେଲା ତୁମର 7 କୁ 3 ସହିତ ଗୁଣନ କର, କାରଣ ଏଇଟା ସରିଗଲା। 7ରେ କେତେ ହେଉଛି ତୁମେ ଜାଣିଛ 21, ଏଠି 0 ରହିବ, ଏଠି 1 ରହିଲା, ଏଠି 2, 2ଟାକୁ ମୁଁ ଏଠି କ୍ୟାରି କଲି, 2ଟା କାଟିଦିଅ ଏଠୁ, ବର୍ତ୍ତମାନ 2 ରହିଲା ଏଠି, ତାର ପୂର୍ବ 2 ଥିଲା କାଟିଦେଲେ, ତାପରେ 7 × 5 = କେତେ 35, 35 2 ମିଶିଲେ କେତେ 2 ମିଶା, 2ଟା କ୍ୟାରି କରିଥିଲ, 35 2 ମିଶିଲେ କେତେ 37, 37 ହେଇଗଲା 7 3 ଓକେ। ତ ଏଇଟା କେତେ ହେଇଯିବ 4, 2 କେତେ ହେଇଗଲା 3, 7 × 4 କେତେ ହେଇଯିବ 11, 1 × 1 = 1, 3 କେତେ ହେଇଗଲା 4, ତାହେଲେ 4134। ସେଭଳି ଭାବରେ ଅନ୍ୟ ଗୋଟେ ଉଦାହରଣ ଦେଉଛି ମୁଁ, ଅଛି 7 9 6 × 58, ଆକୁ ତୁମେ କେମିତି ସମାଧାନ କରିବ ଦେଖ। ସେଭଳି ଏଇଟା ଟିକେ କମ୍ପ୍ଲିକେଟେଡ୍ ଅଛି ଗୁଣନଟା, କିନ୍ତୁ ଜାଣିବାକୁ ପଡ଼ିବ। ତତେ ଆରମ୍ଭ କରିବ 8 × 6 କେତେ ହେଉଛି, 800କୁ ତୁମେ ଜାଣିଛ 48, 48 4 ରହିଲା, 4ଟା ତୁମେ ଏଠି କ୍ୟାରି କରିବ, 4 ରହିଲା ଏଠି ତୁମର, ତାପରେ କ'ଣ କରିବ 8କୁ ପୁଣି 9 ସହିତ ଗୁଣନ କରିବ, 9 × 8 କେତେ ହେଉଛି ଦେଖ 9 କେତେ 72, 72 କେତେ ଯୋଗ କରିବ 4 ଯୋଗ କରିବ, 72 4 ଯୋଗ ହେଲେ କେତେ ହେଉଛି କେତେ 7 2 6 76, 76 7 ରହିଲା, ବର୍ତ୍ତମାନ ତୁମେ ଏଠି 7ଟା କ୍ୟାରି କଲ। ତାପରେ ନେକ୍ସଟ କାମ 8କୁ 7 ସହିତ ଗୁଣନ କର, କେତେ ହେଉଛି 8 କେତେ ହେଉଛି 56, ତାହେଲେ 56, 56କୁ 7 ସହିତ ମିଶାଇଲେ କେତେ ହେଉଛି 56, 7 କେତେ ହେଇଗଲା ନା 63, 63 ବର୍ତ୍ତମାନ ତୁମ ପ୍ରଥମ ରାଉଣ୍ଡ ସରିଲା। ତାହେଲେ ସେକେଣ୍ଡ କାମ କ'ଣ, ତୁମେ ବର୍ତ୍ତମାନ 5କୁ 6 ସହିତ ଗୁଣନ କରିବ, 5କୁ 6 ସହିତ ଗୁଣନ କର, କେତେ ହେଉଛି 500 କେତେ ହେଇଗଲା, କାରଣ 5 ଏଠି କ'ଣ 0 ରହିବ, କାରଣ ଏଇଟା 50 ହେଉଛି, ଏଠି 0 ରହିଲା, 500 କେତେ ହେଲା 30, 0 ଏଠି ହେଲା 3, ତାହେଲେ ଏଠି 4 ଥିଲା, 4 କାଟିଦିଅ, ବର୍ତ୍ତମାନ ଏଠି 3 ରହିଲା। ତାପରେ ଦେଖ 9 × 5 କେତେ 45, 45 ଏଠି କ୍ୟାରି କେତେ ହେଉଛି 3 ଅଛି, 45 3 ମିଶିଲେ କେତେ ହେଲା 45, କେତେ ହେଉଛି ତୁମର 5 × 3 = 8, 48 ରହିଲା, ତାହେଲେ 48 ହେଲେ କେତେ ହେଉଛି 4 × 8 8 ରହିବ, 8 ରହିବ, 48 ପାଇଁ 4 ରହିବ, ତାହେଲେ ଆଗରୁ 7 ଥିଲା, 7 କାଟିଦିଅ, ବର୍ତ୍ତମାନ 4 ରହିଲା। ତାପରେ 5କୁ 7 ସହିତ ଗୁଣନ କର, କେତେ ହେଉଛି 5 କେତେ 35, 35 ଏଠି ସହିତ କେତେ 4 କେତେ ହେଲା 5 × 9 ଯାହାକି ତୁମେ 39, ତୁମେ ଏଟା ନିଜେ ଯୋଗ କରି ଶିଖିବ, ତାହେଲେ ଦେଖ ତାଟା ମିଶାଣ କର, ତାହେଲେ ଏଇଟା ମିଶାଣ କର କେତେ ଆସୁଛି ଦେଖ, ସେ କହୁଛି 8 + 0 କେତେ ହେଇଯିବ 8, 6 + 0 = 6, 8 + 3 = 8, 3 = 11, 1 × 1 = 9, 9 × 10 = 16, 6 × 1 = 1, 3 × 4 ତାହେଲେ 46,168 ଓକେ। ତାହେଲେ ଏଇଟା ତୁମର ଆନ୍ସର। ସେଭଳି ଭାବରେ ଆଉ ଗୋଟେ ଲେଂଥି ଗୁଣନ କରିବା, ଯେଉଁଟାକି 3ଟି ଡିଜିଟ୍ ସହିତ 3ଟି ଡିଜିଟ୍ ଗୁଣଫଳ, ଯେମିତି 523 × 7 = 98, ଏଇଟାକୁ ସମାଧାନ କର। ଏଇଟା ଟିକେ ବହୁତ ବଡ଼ ଅଛି, କିନ୍ତୁ ଏଇଟାକୁ ସମାଧାନ କରିବାକୁ ପଡ଼ିବ। ପ୍ରଥମେ ଦେଖ ଆମେ ଆରମ୍ଭ କରିବା, କ'ଣ କର 8କୁ 3 ସହିତ ଗୁଣ କେତେ ହେଉଛି 8 × 3 = 24, ତାହେଲେ 24 2 ରହିଲା, ତାହେଲେ 2ଟାକୁ ତୁମେ ଏଠି କ୍ୟାରି କରିକି ଆଣିଲ। ତାପରେ କାମ ହେଉଛି କ'ଣ 8କୁ 2 ସହିତ ଗୁଣନ କର, 8 × 2 କେତେ ହେଲା 16, 16 ଏଠି କେତେ ଅଛି 2 ଅଛି, 16 × 2 କେତେ ହେଲା 17, 18, 18 8ରେ କିଣିଲା 1, ଲେଗ୍ଟା ଏଠି କ୍ୟାରି କରିକି ଆଣିଲି। ତାପରେ 8କୁ 5 ସହିତ ଗୁଣନ କର, 8 × 5 = 40, 40 × 40 = 41 ଓକେ। ତାହେଲେ ନେକ୍ସଟ ଷ୍ଟେପ୍ କ'ଣ ତୁମେ ଦେଖ, ନେକ୍ସଟ ଷ୍ଟେପ୍ ହେଲା ତୁମେ କ'ଣ କରିବ, ତାପରେ 9 8 କାମ ସରିଗଲା, ତାପରେ 9କୁ 3 ସହିତ ଗୁଣନ କର, କେତେ ହେଲା 9 × 3 = 27, ଦେଖ 90 ଅଛି, ତାମାନେ କ'ଣ ପ୍ରଥମେ 0 ଆରମ୍ଭ ହିଁ ହେବ, 9 × 3 କେତେ ହେଇଗଲା 27, 7 2ଟା କ'ଣ କରିବ, ଏଠି ଆଗରୁ 2 ଥିଲା, ସେ 2ଟା କାଟିଦିଅ, କାରଣ 2ଟା 8 ପାଇଁ ଥିଲା, ଏବେ 9 ପାଇଁ ଆସିଲା, ତ
2 ରହିଲା ଏଠି, ତାପରେ ଆସିବ 9 ଦୁଗୁଣ କେତେ 18, 18 ଏଠି କ୍ୟାରି କେତେ କରିଥିଲା 2, 18 2 କେତେ ହେଲା 2 20, ତାହେଲେ ଶୂନ ରହିଲା, ଶୂନରେ 2 ଆସିବ ଏଠି, ଆଗରୁ 1 ଥିଲା, ଏକଟା କାଟିଦେବ ବର୍ତ୍ତମାନ, ତୁମେ କନଫ୍ୟୁଜ୍ ହେବନି, ଏଠି 2 ରହିଲା, ତାପରେ 9 ଗୁଣନ 5 କେତେ ହେଉଛି, 9 ପଞ୍ଚା 45, ଏଠି ଅଛି କେତେ 2, 45 2 କେତେ ହେଲା 47, 47 ଓକେ। ତାପରେ ଦେଖ ତାପରେ ଷ୍ଟେପ୍ ହେଉଛି କ'ଣ, ତୁମର ଏଇଟା ସରିଗଲା, ତାପରେ 7କୁ ଗୁଣନ କରିବ, 7କୁ 300 ଗୁଣନ କର, କେତେ ହେଉଛି 7 × 3 = 21। ଏଇଠି ଗୋଟେ ଜିନିଷ ମନେ ରଖ, ତାହେଲେ ତୁମର ଏଠି କ'ଣ ହେଉଥିଲା, 900 ଗୁଣନ କରୁଥିଲ, ମାନେ କ'ଣ ଏଇଟା 90, 1 ଶୂନ ରହୁଥିଲା, ତାପରେ ଏଠି ଷ୍ଟାର୍ଟ ହେଉଥିଲା, ତାହେଲେ ତୁମର 7 ହେଉଛି ମାନେ କ'ଣ ଏଇଟା 700। ତ ଆକ୍ଚୁଆଲି ଏଇଟା କ'ଣ ରହିତ, ଏମିତି ରହିଥାଏ 700, ତୁମର ଯେଉଁ ବିସ୍ତାରିତ ରୂପଟା 90 + 8, ତାହେଲେ 80 ଶୂନ ଗୋଟେ ରହିବ, 80 ଶୂନ, ତ ଷ୍ଟାର୍ଟ କେଉଁଠୁ ହେବ, ଏଇଠୁ ଆରମ୍ଭ କରିବା ଆମେ, ତାହେଲେ କେତେ ହେଲା 7 କେତେ ହେଲା 21, 1 ରହିଲା ଏଠି 2, ତାହେଲେ 2ଟା ତୁମେ କ୍ୟାରି କରିବ ଏଇଠି, ତାହେଲେ ଆଗରୁ ଗ୍ରୀନରେ 2 ଥିଲା, ତାପରେ ଏଠି ବର୍ତ୍ତମାନ 2 ଆଣିଗଲା ଏଠି, ଆଉ ଥରେ 2ଟା କାଟିକି ଲେଖିଲି ମୁଁ। ତାପରେ ଦେଖ 9 ଦୁଗୁଣ କେତେ ହେଉଛି 18, 18 2 କେତେ ହେଲା 20, ଶୂନ ଲେଖା ହେଲା 2, ଏଠି ବର୍ତ୍ତମାନ 2 ଆସିଗଲା। ଏବେ ଦେଖ ତାପରେ 7 ପଞ୍ଚା 35, 35 2 କେତେ ହେଲା 37 ଓକେ। ବର୍ତ୍ତମାନ ତୁମର ଗୁଣଫଳଟା ଆସିଗଲା, ତାହେଲେ ଗୁଣଫଳକୁ ସମାଧାନ କର, ତାହେଲେ ଦେଖ ଏଠି କେତେ ହେଲା 4, 4 ଶୂନ ଶୂନ, ତାପରେ 8 ଯୁକ୍ତ 7, 8 7 କେତେ ହେଲା 15, 15 ରଖି 5 ରଖି ଆଣିଲା 1, ଏଠୁ 1 ଆଣିଲା, 1 ଆଣିଲା ପରେ 1 ଯୁକ୍ତ 1 2 ଯୁକ୍ତ 1 3, 3 ଆସିଗଲା। ତାପରେ ଦେଖ ଏଠି 7 ଯୁକ୍ତ 4 କେତେ ହେଲା 11, 1 11ଟା ଏପଟୁ କ୍ୟାରି କରିକି ଆଣିଲା, ଏ ସରି 1ଟା ଆଣିଲା, ଏଟା କେତେ ହେଲା 4, 4 5, 5 7 5 କେତେ ହେଲା 12, 2 ରଖି ଆଣିଲା 1, ଏପଟୁ 1ଟା କ୍ୟାରି କରିକି ଆଣିଲା 3 1 4, ତାହେଲେ କେତେ ବୁଝିପାରିଲ ପିଲାମାନେ, ତାହେଲେ ତୁମର ଅଙ୍କଟା ବାହାରିଗଲା ଏତିକି। ତାପରେ ଦେଖ ତାହେଲେ ଏଇଟା ବୁଝିଗଲ କେମିତି କରିବ, ତାହେଲେ ତୁମମାନଙ୍କ ପାଇଁ କାମ, ତୁମେ ଏଇ କୋଶ୍ଚିନ୍କୁ ନିଜ ସହ ସମାଧାନ କର, 231 ଗୁଣନ 121 ଓକେ। ତ ଏଇଟାକୁ ସମାଧାନ କରିକି ତୁମେ ଆର ଆନ୍ସରଟିକୁ ଏଇ ବକ୍ସ ମଧ୍ୟରେ ଲେଖ। ପ୍ରଥମେ ଆମେ ଆରମ୍ଭ କରିବା, କେଉଁଠି କରିବା ଦେଖ, ପ୍ରଥମେ 1କୁ 1 ସହିତ ଗୁଣ କେତେ ହେଉଛି 1, ତାପରେ 1କୁ 3 ସହିତ ଗୁଣନ କଲେ କେତେ ହେଉଛି 3। ଦେଖ ଆମର ଏଠି କିଛି କ୍ୟାରି ନାହିଁ, କ୍ୟାରି ନାହିଁ ମାନେ କ'ଣ, କ୍ୟାରି ଶୂନ ନାହିଁ ମାନେ ଶୂନ, କିଛି ନାହିଁ ମାନେ ଶୂନ ନେବା, ତାହେଲେ 1 ଶୂନ ଅର୍ଥ କ'ଣ, କିଛି ନାହିଁ, ତାହେଲେ ନ ନେବାଟା ଚଳିବ। 1 ଗୁଣନ 2 କେତେ ହେଲା 2, ସେଭଳି ଭାବରେ 2 ଗୁଣନ 1 କେତେ ହେଇଯିବ, କାରଣ 1 କାମ ସରିଗଲା, ତାପରେ 2 କାମ, 2କୁ 1 ସହିତ ଗୁଣିଲେ କେତେ ହେଇଯିବ, ଏଇଟା ଆରମ୍ଭ କରି ଏଇଟା ଶୂନ ରହିବ, 2 ସମୟ କଲେ 2 ଆସିଯିବ, ତାପରେ ଏଠି କେତେ ହେଇଯିବ ନା 2କୁ 3 ସହିତ ଗୁଣିଲେ କେତେ ହେଇଯିବ 3 ଦୁଗୁଣେ 6, ତାପରେ 2କୁ 2 ସହିତ 2 ଦୁଗୁଣେ କେତେ ହେଇଯିବ 4, ସେଭଳି ଭାବରେ। ତାପରେ କ'ଣ ହେଉଛି, ତାପରେ 1, 1କୁ 1 ସହିତ ଗୁଣନ କର, ଏଇଟା ଶୂନ, କାରଣ ଏପର୍ଯ୍ୟନ୍ତ ଶୂନ ଷ୍ଟାର୍ଟ କରିବା ଆମେ କେଉଁଠୁ, 1କୁ ଏଇଠୁ ଆସିବା, 1କୁ 3 ସହିତ ଗୁଣନ କଲେ କେତେ ହେଲା 3 ଆସିଲା, ସେଭଳିଆ 1କୁ 2 ସହିତ ଗୁଣନ କର କେତେ ହେଉଛି 2 ଓକେ। ତାହେଲେ ତୁମର ଆସିଲା କେତେ ନା, ବର୍ତ୍ତମାନ ଯୋଗ କରିଦେବାର ମୂଲ୍ୟଟା କେତେ ମିଳିବ, 1 ଶୂନ ଶୂନ କଲେ କେତେ ହେଇଯିବ 1 ଆସିଗଲା, ତାପରେ 3 ଯୁକ୍ତ 2 କେତେ 5, କାରଣ ଶୂନ ମୂଲ୍ୟ କିଛି ନାହିଁ, ତାପରେ 6 2 6 14 8, 8 1 9, 9 ଆସିଗଲା, ତାପରେ 4 ଯୁକ୍ତ 3 କେତେ ହେଲା 7, ତାପରେ ହେଲା 2, ତାହେଲେ 27,951 ହେଉଛି ତୁମର ଆନ୍ସର ଓକେ।